ଭୂତ ଝରଣା ଟିକେ ଭୂତ ଲାଗିଛି ଝରଣା ଟିକେ ଭୂତ ଲାଗିଲା ଭୂତ ଲାଗିଲା ବେଳକୁ ବାହାରୁ ଆଉ କଣ କଣ ତୋର ଦରକାର କଣ କଣ ମୋ ଖାତା ଦରକାର ଆଉ ଏ ଯୋଉ ଇଏ ଦରକାର କଲର ହେତିକି ହେତିକି ଆଉ କଣ ଯେ କିଛି ନୁହଁ ହେତିକି ଆଗ କହିଦିଅ ମୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଲାଇକ୍ କର ସେୟାର କର ଆଉ ମୋର ଖାତା ପେନ୍ ଡଟ୍ ସବୁ ଆସିବ ମୋ ଖାତା ପେନ୍ ଆସିବ ମୁଁ କଣ ତୁ କଣ ଖାଉଛୁ ବର୍ତ୍ତମାନ ମୁଁ ଚୁଡ଼ା ଚକଡ଼ା ଖାଉଛି ଚୁଡ଼ା ଚକଡ଼ା ଭଲ ଲାଗୁଛି ହଁ ଚୁଡ଼ା ଚକଡ଼ା ଖାଇ କଣ କରିବୁ ବଡ଼ ମଣିଷ ହବୁ ସବୁ ଯେତେବେଳେ ଚୁଡ଼ା ଖାଉଛନ୍ତି ସେ ବଡ଼ ମଣିଷ ହଉଛନ୍ତି ସ୍କୁଲ ଯିବୁନି କି ପାଠ ପଢ଼ିକି ଆଗକୁ କଣ କରିବୁ ତୁ ଆଉ ଚାକିରି କରିବି ଆଗକୁ ଚାକିରି କରିବୁ କୋଉ ଚାକିରି କରିବୁ ପୋଲିସ ଚାକିରି ହେଲା ଲାଞ୍ଚୁଆ ଚାକିରି ଗୁଡ଼ାକ ତୁ କରିବୁ ଚୋରମାନଙ୍କୁ ଖଣ୍ଟମାନଙ୍କୁ ଧରିବୁ କଣ ପୋଲିସ ଚାକିରି ଲାଞ୍ଚୁଆ ଚାକିରି ହେରା କରିବୁ ହଁ ହାय ସାଙ୍ଗମାନେ ବର୍ତ୍ତମାନ କାଜଲ ଖାଉଛି ଚୁଡ଼ା ଚକଟା ଖାଇକି ଯିବ ସ୍କୁଲ ଆଜି ଶନିବାର ମର୍ଣ୍ଣିଂ ସ୍କୁଲକୁ ଯିବ ଆଉ କ'ଣ ପୋଲିସ ଚାକିରି କରିବ ବୋଲି ତା ସ୍ୱପ୍ନ ଅଛି କରିବ କି ନାହିଁ ଜଣା ନାହିଁ ଭଗବାନ ଜାଣେ କ'ଣ କରୁଛି ଆଉ କହିବ ପୋଲିସ ଚାକିରି କରିବ ବୋଲି କହୁଛି କିନ୍ତୁ ଡେଲି ସ୍କୁଲ ଯାଉଛି ଟାଇମରେ ସ୍କୁଲ ଯାଉଛି ଟିକେ ହାଇ କରିଦେ ତ ବୋଉ କ'ଣ ଭୁତୁଡ଼ି କରିସାରିଲୁଣି ଚୁଟି ଫୁଟି ଗୁଡ଼ା ଖୋଲିକି ଭୁତୁଡ଼ି ବନେଇଦେ ତୁ ଫ୍ୟାସନ୍ ଡିଜାଇନର ବନିବୁ ତୁ ଯେତିକି ମେକଅପ୍ ଫେକଅପ୍ ଇଏ ସିଏ କରୁଛୁ ତୁ ଫ୍ୟାସନ୍ ଡିଜାଇନର ନିଶ୍ଚୟ ବନିବୁ ଭୂତ ଝରଣା ଟିକେ ଭୂତ ଲାଗିଛି ଝରଣା ଟିକେ ଭୂତ ଲାଗିଲା ଭୂତ ଲାଗିଲା ବେଳକୁ ବାହାରୁ ଝରଣା ଭୂତ ଲାଗି ତ ବୋଉ ଟିକେ ଭୂତ ଲାଗିଛି ମୁଁ ହଉଛି ବିତାଶୁଣୀ ମୋର ଆଖ୍ୟା ଶୁଣି ମାଉଁସ ଖାଇ ରକ୍ତ ବିବି ନ ପିଳେ ମରିବିନି